ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତ୍ମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଆମେ ଗୋଟେ ବହୁତ ଗଭୀର ଆଧ୍ୟାତ୍ମିକ ବିଷୟରେ କଥା ହେବା। ଏଇଟା ପାଳକ ପ୍ରେମାଶିଷ ସତ୍ମନଙ୍କର ଲେଖା ଉପରେ ଆଧାରିତ। ହଁ, ବିଷୟଟା ହେଉଛି ସୃଷ୍ଟି ପୂର୍ବରୁ ପରମେଶ୍ୱର ଆମକୁ କେମିତି ମନୋନୀତ କରିଥିଲେ। ଠିକ୍, ଆମ ପାଖରେ ତାଙ୍କର ସେଇ ଲେଖା ସୃଷ୍ଟି ପୂର୍ବରୁ ତୁମେ ମନୋନୀତ ର କିଛି ମୁଖ୍ୟ କଥା ଅଛି। ଆଉ ଆମର ଲକ୍ଷ୍ୟ ହେଉଛି ଏଇ ଯୋଉ ପୂର୍ବ ନିର୍ବାଚନର କନସେପ୍ଟ, ତାକୁ ଟିକେ ଭଲ ଭାବେ ବୁଝିବା। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ମନକୁ, ନୁହେଁ କି? ଯଦି ପରମେଶ୍ୱର ଆଗରୁ ଜାଣିଥିଲେ, ମାନେ ସବୁ ଜାଣିଥିଲେ, ଯେ ଏ ସୃଷ୍ଟିରେ ଏତେ କଷ୍ଟ ରହିବ, ଯନ୍ତ୍ରଣା, ଏପରିକି ବଳିଦାନ, ତାହେଲେ ସେ ସୃଷ୍ଟି କଲେ କାହିଁକି? ଆଉ ଏଇ ଯୋଉ କଥା ଆମେ କହୁଛେ ପୂର୍ବ ନିର୍ବାଚନ, ମାନେ ଜଗତ ଆରମ୍ଭ ହେବା ଆଗରୁ କେମିତି କାହାକୁ ବଛା ଯାଇପାରିବ? ଏଇଟା କେମିତି ସମ୍ଭବ? ହଁ, ଏଇଟା ବହୁତ ଗଭୀର ପ୍ରଶ୍ନ। ଦେଖନ୍ତୁ, ଉତ୍ସ ଅନୁସାରେ ଏହାର ମୂଳ କଥା ହେଉଛି ପରମେଶ୍ୱରଙ୍କର ପୂର୍ବଜ୍ଞାନ ଆଉ ତାଙ୍କର ଅସୀମ ପ୍ରେମ। ପୂର୍ବଜ୍ଞାନ ଆଉ ପ୍ରେମ। ହଁ, ମାନେ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ ହିଁ ତାଙ୍କ ପାଖରେ ମୁକ୍ତି ପାଇଁ ଗୋଟେ ପୁରା ଯୋଜନା ଥିଲା। ସେ ଜାଣିଥିଲେ ଦୁଃଖ ଆସିବ, କିନ୍ତୁ ସେ ଏଇଟା ବି ଜାଣିଥିଲେ ଯେ ଆମ ସହିତ ଯୋଉ ଅନନ୍ତକାଳୀନ ସମ୍ପର୍କ ରହିବ, ତାର ଯୋଉ ଆନନ୍ଦ, ଯୋଉ ପୁରସ୍କାର, ସେଇଟା ସବୁ କଷ୍ଟଠାରୁ ବହୁତ ବେଶୀ ମୂଲ୍ୟବାନ। ଆଚ୍ଛା, ମାନେ ଫଳଟା କଷ୍ଟଠୁ ବହୁତ ବଡ଼। ଠିକ୍। ଏମିତିକି ଜହନ 17:24ରେ ବି ଯୀଶୁ ଏକଥା କହୁଛନ୍ତି ଯେ ଜଗତ ସୃଷ୍ଟି ପୂର୍ବରୁ ପିତା ତାଙ୍କୁ କେମିତି ମହିମା ଦେଇଥିଲେ, ସେଇଟା ସେ କହୁଛନ୍ତି। ୱା, ଏଇଟା ଗୋଟେ ଅଲଗା ଦିଗ ଦେଖାଉଛି। କିନ୍ତୁ ଲେଖାରେ ଆଉ ଗୋଟେ କଥା ଅଛି ଯାହା ମୋତେ ଟିକେ ଆଶ୍ଚର୍ଯ୍ୟ କଲା। କୋଉ କଥା? ଯେ ଆମକୁ ବ୍ୟକ୍ତିଗତ ଭାବେ, ମାନେ ସିଧାସଳଖ ବଛା ଯାଇନି, ବରଂ ଖ୍ରୀଷ୍ଟଙ୍କ ଠାରେ ମନୋନୀତ କରାଯାଇଛି। ଏହାର ମାନେ କ'ଣ? କିଛି ଫରକ ଅଛି କି ଏଥିରେ? ଆରେ, ଏଇଟା ବହୁତ ବଡ଼ କଥା, ବହୁତ ଜରୁରୀ ପାର୍ଥକ୍ୟ ଏଇଟା। ଏହାର ମୂଳ କଥା ହେଲା, ଆମକୁ ଯେ ବଛାଗଲା ସେଇଟା ଆମ ନିଜର କିଛି ଭଲ ଗୁଣ ପାଇଁ ନୁହେଁ। ଆମ ଯୋଗ୍ୟତା କି ଆମ କାମ ପାଇଁ ବି ନୁହେଁ, କିଛି ବି ନୁହେଁ। ପରମେଶ୍ୱର ପ୍ରଥମେ ଖ୍ରୀଷ୍ଟଙ୍କୁ ବଛିଲେ। ସେ ହେଉଛନ୍ତି ମୂଳଦୁଆ। ଖ୍ରୀଷ୍ଟ ହେଲେ ମୂଳଦୁଆ। ହଁ, ଆଉ ଯେଉଁମାନେ ବିଶ୍ୱାସ କରି ଖ୍ରୀଷ୍ଟରେ ଆସନ୍ତି, ମାନେ ତାଙ୍କ ସହିତ ଯୋଡ଼ି ହୁଅନ୍ତି, ହୁଁ ହୁଁ ସେମାନେ ଆପେ ଆପେ ସେଇ ଯୋଉ ମନୋନୀତ ସ୍ଥିତି, ତାର ଅଂଶୀଦାର ହେଇଯାଆନ୍ତି। ମାନେ ଏକଦମ ଅଟୋମେଟିକ ଭଳି। ହଁ, କହିପାରନ୍ତି। ଏଇଟା ପୁରାପୁରି ନିର୍ଭର କରେ ପରମେଶ୍ୱରଙ୍କର ଆଗୁଆ ଯୋଜନା ଆଉ ଯୀଶୁଙ୍କ ସହ ଆମ ସମ୍ପର୍କ ଉପରେ, ଆମ ନିଜ କାମ ଉପରେ ନୁହେଁ। ଓହୋ, ତେବେ ଏଇଟା ଆମ ନିଜ ଯୋଗ୍ୟତାର କଥା ନୁହେଁ, ବରଂ ଆମେ କାହା ସାଙ୍ଗେ ଅଛୁ ସେଇଟା ମୁଖ୍ୟ। ଯେମିତି ଗୋଟେ ପଦବୀ ମିଳିବା ଭଳି, ଯାହା ଆମେ ନିଜେ କମେଇନୁ। ଠିକ୍, ବହୁତ ଭଲ ଭାବେ କହିଲେ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ। ଆମେ ତ ଜାଣୁ ଆମେ ମଣିଷ କେତେ ଭୁଲ କରୁ, କେତେ ଦୋଷ, ଅପୂର୍ଣ୍ଣ ଆମେ। ତାହେଲେ ପରମେଶ୍ୱର ଆମକୁ କେମିତି, ମାନେ ପବିତ୍ର ଆଉ ନିର୍ଦ୍ଦୋଷ ଭାବେ ଦେଖିପାରିବେ? ହଁ, ଏଇଟା ବି ଗୋଟେ ବଡ଼ କଥା। ଏଥିପାଇଁ ଉପସାରେ ଗୋଟେ ଭଲ ଉଦାହରଣ ଦିଆଯାଇଛି। କ'ଣ ସେଇଟା? ଏମିତି ଭାବନ୍ତୁ ନା, ଯେମିତି ଆପଣ ଗୋଟେ ରଙ୍ଗୀନ ଚଷମା ପିନ୍ଧିଛନ୍ତି, ଧରନ୍ତୁ ନାଲି ରଙ୍ଗର। ଆପଣ ବାହାରକୁ ଚାହିଁଲେ ସବୁ କେମିତି ଦିଶିବ? ସବୁ ନାଲି ଦିଶିବ ନା? ହଁ। ତ ନାଲିଆ ଦିଶିବ। ଠିକ୍ ସେମିତି ପରମେଶ୍ୱର ଆମକୁ ସିଧା ନ ଦେଖି ଖ୍ରୀଷ୍ଟଙ୍କ ଭିତର ଦେଇ ଦେଖନ୍ତି। ସେ ହେଉଛନ୍ତି ସେଇ ଚଷମା। ତେଣୁ ସେ ଆମର ବାହାରର ଭୁଲ ତ୍ରୁଟି, ଆମର ଦୁର୍ବଳତା, ସେସବୁ ଦେଖନ୍ତିନି। ସେ କ'ଣ ଦେଖନ୍ତି? ଖ୍ରୀଷ୍ଟଙ୍କ ଠାରେ ଆମର ଯୋଉ ନୂଆ ଆତ୍ମା ତିଆରି ହେଇଛି, ଯୋଉଟା ପୁନର୍ଜନ୍ମ ପାଇଛି, ସେଇଟାକୁ ଦେଖନ୍ତି। ଆଉ ଯୀଶୁଙ୍କ ବଳିଦାନ, ତାଙ୍କ ରକ୍ତ, ସେଇଟା ଆମ ଜୀବନର ସବୁ ଦାଗ, ସବୁ ଦୋଷକୁ ପୁରା ଘୋଡ଼େଇ ଦିଏ। ତେଣୁ ଆମେ ନିଜେ ସମ୍ପୂର୍ଣ୍ଣ ପବିତ୍ର ନ ହେଲେ ବି କେବଳ ଖ୍ରୀଷ୍ଟଙ୍କ ଯୋଗୁଁ, କେବଳ ତାଙ୍କ ଯୋଗୁଁ। ହଁ, କେବଳ ତାଙ୍କ ଯୋଗୁଁ ପରମେଶ୍ୱରଙ୍କ ଆଖିରେ ଆମେ ପବିତ୍ର ଆଉ ନିର୍ଦ୍ଦୋଷ ବୋଲି ଧରାଯାଉ। ବାহ, ଏଇ ରଙ୍ଗୀନ ଚଷମାର ଉଦାହରଣଟା ବାସ୍ତବିକ ପୁରା ସ୍ପଷ୍ଟ କରିଦେଲା। ମାନେ ଏଇଟା ଖାଲି ଭୁଲ ଘୋଡ଼େଇବା ନୁହେଁ, ଗୋଟେ ନୂଆ ସତ୍ୟକୁ ଦେଖିବା ଖ୍ରୀଷ୍ଟଙ୍କ ମାଧ୍ୟମରେ। ଏକଦମ ଠିକ୍। ତାହେଲେ ଏଇସବୁ ଜାଣିବାର ବାସ୍ତବରେ ଆମ ପାଇଁ ମହତ୍ତ୍ୱ କ'ଣ? ଆମ ଦୈନନ୍ଦିନ ଜୀବନରେ ଏଇଟା କେମିତି କାମରେ ଆସିବ? ଏହାର ବହୁତ ବଡ଼ ପ୍ରାସଙ୍ଗିକତା ଅଛି, ବହୁତ। ପ୍ରଥମ କଥା ହେଲା, ଏଇଟା ଆମକୁ ଗୋଟେ ଦୃଢ଼ ବିଶ୍ୱାସ ଦିଏ ଯେ ପରମେଶ୍ୱର ଆମକୁ ଭଲ ପାଆନ୍ତି ଆଉ ସେ ଭଲ ପାଇବା କେବେ ବଦଳିବନି, ଠାରେ ଆମେ କିଏ ତା ଉପରେ। ଏଇଟା ଗୋଟେ ବଡ଼ ଆଶ୍ୱାସନା। ନିଶ୍ଚୟ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ମୋ ଜୀବନକୁ ଗୋଟେ ଗଭୀର ଅର୍ଥ ଦିଏ, ଗୋଟେ ସ୍ଥିରତା ଦିଏ। ସ୍ଥିରତା କେମିତି? କାରଣ ଆମେ ଜାଣୁ ଯେ ଆମ ପାଇଁ ପରମେଶ୍ୱରଙ୍କ ଯୋଜନାଟା କିଛି ହଠାତ୍ ହେଇଯାଇନି। ଏଇଟା ସମୟ ଆରମ୍ଭ ହବା ପୂର୍ବରୁ ହିଁ ଥିଲା। ବାପରେ, ସମୟ ଆରମ୍ଭ ପୂର୍ବରୁ! ହଁ, ଏଇ ଜ୍ଞାନଟା ମନକୁ ଏକ ଅଦ୍ଭୁତ ଶାନ୍ତି ଦିଏ, ଗୋଟେ ଉଦ୍ଦେଶ୍ୟ ଦିଏ। ବାସ୍ତବରେ ଏହି ଦୃଷ୍ଟିକୋଣଟା ଆମେ ନିଜକୁ କେମିତି ଦେଖୁଛୁ ଆଉ ପରମେଶ୍ୱରଙ୍କୁ କେମିତି ଦେଖୁଛୁ, ସେ ଧାରଣାକୁ ପୁରା ବଦଳାଇ ଦେଇପାରେ। ତେବେ ଆଜି ଆମେ ପାଳକ ପ୍ରେମାଶିଷ ସତମନଙ୍କ ଲେଖାରୁ ଯାହା ଆଲୋଚନା କଲୁ, ତାର ସାର କଥା ହେଲା, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ ସୃଷ୍ଟି ପୂର୍ବରୁ ହିଁ ବଛା ଯାଇଥିଲା। ସେମାନେ କେବଳ ଗ୍ରହଣୀୟ ନୁହନ୍ତି, ବରଂ ଖ୍ରୀଷ୍ଟଙ୍କ ପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ନିର୍ଦ୍ଦୋଷ, ଆଉ ତାଙ୍କର ସେଇ ଅସୀମ ଅପରିବର୍ତ୍ତନୀୟ ପ୍ରେମ ଭିତରେ ସବୁବେଳେ ସୁରକ୍ଷିତ। ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।